ମୁଁ ସେତେବେଳେ ନୂଆ ନୂଆ ବାହା ହେଇକି ଆସିଥାଏ ମୋ ଶାଶୁ ଘରକୁ। ବାପା ଦିନେ ମାନେ ମୋ ଶ୍ୱଶୁର ପୋହଳା ମାଛ ଆଣିଦେଇଥିଲେ। ଇଏ ତାର କି ବଡ଼ ପୋହଳା ଅଛି, ଛୋଟ ଛୋଟ ପୋହଳା ମାଛ ଆଣିଦେଇଥିଲେ। ଆଉ ପକେଟରୁ ଭେଣ୍ଡି କାଢ଼ିକି ମୋତେ ଦେଲେ। କହିଲେ ଆଜି ମୁଁ ପୋହଳା ମାଛ ଆଣିଛି ମା, ୟାକୁ ଭେଣ୍ଡି ପକେଇକି ଝୋଳ କର, ଆଉ ବେସର ଦେଇକି ଝୋଳ କରିବୁ, ବହୁତ ଭଲ ଲାଗିବ। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି ମୋତେ ରୋଷେଇ ସେତେ ଆସୁନଥିଲା, ତଥାପି ମୁଁ ହଁ ମାରିଦେଲି। ମୁଁ କହିଲି ହଉ ବାପା ମୁଁ କରିଦେବି, କିନ୍ତୁ କେମିତି କରିବି ମୋତେ ତ ଜଣା ନାହିଁ। ଭେଣ୍ଡି ପକା ପୋହଳା ମାଛ ତରକାରୀ, ବେସର ଦିଆ ଖାଲି ତରକାରୀ ହେଇଥିଲେ କରିଦେଇଥାନ୍ତି। ତାକୁ ବୋଉଙ୍କୁ ପଚାରିଲି, ବୋଉ ପୋହଳା ମାଛ ଭେଣ୍ଡି ପକା ତରକାରୀ କେମିତି ହେବ କହିଲ? ବୋଉ ମୋତେ ତା ପ୍ରୋସେସ୍ଟା ବତେଇଦେଲେ। ଆଉ ଯେଉଁଦିନ ସେଇଦିନ ମୁଁ ସେ ତରକାରୀଟା କରିଥିଲି ପ୍ରଥମ ଥର, ଭେଣ୍ଡି ପକା ପୋହଳା ମାଛ ତରକାରୀ, ବାପା ସେଦିନ 2 ଥର ଭାତ ମାଗିକି ଖାଇଥିଲେ। ମୋତେ ଏତେ ଖୁସି ଲାଗିଲା ଯେମିତି ମୁଁ ଗୋଟେ ଗଡ଼ ଜିତି ଯାଇଛି। ବାପା ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କ କଥା ବହୁତ ମନେ ପଡ଼େ। ସେ ମୋତେ ବହୁତ ଭଲ ଭଲ ଉପଦେଶ ଦିଅନ୍ତି। ଦୁନିଆ ସଂସାରରେ କ'ଣ କରିବୁ, କେମିତି ଚଳିବୁ, କ'ଣ କଲେ ଭଲ, କ'ଣ ନ କଲେ ଭଲ, କେଉଁଠି ସହିଯିବା କଥା, କେଉଁଠି ସହିଯିବା କଥା ନୁହଁ। ମୋ ନିଜ ବାପାଙ୍କଠୁ ବି ବେଶୀ ମୋତେ ସେ କହିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୋରି କୋଳରେ ହିଁ ତାଙ୍କ ଜୀବନ ଚାଲିଗଲା। ଏକଥା ଭାବିକି ବହୁତ କଷ୍ଟ ହୁଏ। ଆଉ ସେଦିନଠୁ ପୋହଳା ମାଛ ମୁଁ ଘରକୁ ଆଦୌ ଆଣିନି। ସେଦିନ କାହିଁକି ପୋହଳା ମାଛ ଦେଖି ବହୁତ ତାଙ୍କ କଥା ମନେ ପଡ଼ିଲା, 2ଟା ନେଇ ଆସିଲି। ହେଲେ ମୋ ସ୍ୱାମୀ ମୋତେ ବହୁତ ଗାଳି କଲେ, କହିଲେ କ'ଣ ପାଇଁ ଆଣିଲୁ, ବାପା ତ ଆଉ ନାହାନ୍ତି, କିଏ ଖାଇବ।